से घर छाड़ी चली जाए। हाय रे मणिष ए स्वार्थ पर एक प्रतिदान स्नेह ममतार निज गला से पर ରାତିର ଝଡ଼ ଜହ୍ନ ରାତିର ଝଡ଼ ଜହ୍ନ ରାତିର ଝଡ଼ ଇଏ ହେଉଛି ସେଇ ହାତ ଯୋଉ ହାତରେ ଦିନେ ମୋର ଶଙ୍ଖ ପିନ୍ଧେଇବାର ଥିଲା, ହେଉଛି ସେଇ ମଥା ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧେଇବାର ଥିଲା। ସେ ସମୟ ଚାଲି ଯାଇଛି, ସେ ସୁଯୋଗ ହାତ ଚରାଇ ଯାଇଛି। ଆଜି ଯେତେବେଳେ ସୁଯୋଗ ଆସିଛି ତମକୁ ମୁଁ ଛୁଇଁବି, ନିଶ୍ଚୟ ଛୁଇଁବି। ମୁଁ ତମ ଦେହରେ ଶାଶୁ, ମତେ ଛୁଇଁଲେ ପାପ ହବ। ଛୁଇଁଲେ ଯଦି ପାପ ହବ ତାହେଲେ ବଳତ୍କାର କଲେ ମାନେ ସମ୍ଭାବନା ଠାରୁ ତମେ ଢେର ସୁନ୍ଦର। ଦିନେ ତମ ବଡ଼ରୁ ତମ ପାଦର ଚଟା କରି ମତେ ଡଷ୍ଟବିନ୍କେ ଫିଙ୍ଗି ଦେଇଥିଲ, ଆଜି ମୁଁ ତାର ପ୍ରତିଶୋଧ ନେବି। ସୁରଙ୍ଗା, ସୁରଙ୍ଗା ମୁଁ ଭଲ ହେଇଯାଏ। ସୁରଙ୍ଗା
ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇଛି। ସୁଲଗ୍ନ ତୁ ପୃଥିବୀ ଜାଣେ ମୁଁ କେବଳ ଜାଣେ ମୋ ହୃଦୟ ଠିକଣା ତୋ ହୃଦୟ ମୋ ଠିକଣା ସବୁବେଳେ ମୋ ପାଖରେ ଆରେ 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 ଆରେ।